ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ବି ଅଛି। ଆଜି ଥିଲା ସଣ୍ଡେ, ତ ବୋଉ ଖାଇବେନି ସଣ୍ଡେରେ, ତ ଖାଲି ଶ୍ୱଶୁରଙ୍କର ମୋର ହିଁ ଖାଇବୁ। ତ ସେଥିପାଇଁ ଆଜି ଅଳ୍ପ ମାଛ ଅଣା ହେଇଥିଲା। ଦେଖନ୍ତୁ, ଫାଷ୍ଟ ମାଛଟା ମୁଁ ଧୋଇଦେଲି। ତାପରେ ସେଇ ମାଛରେ କିଛି ହଳଦୀ ଆଉ ଲୁଣ ପକାଇକି ତାକୁ ମ୍ୟାରିନେଟ୍ କରିକି ଛାଡ଼ିଦେଲି। ଦେନ୍ ତାପରେ ମୁଁ ପଳେଇ ଆସିଲି ଟିକେ ପେଷ୍ଟ ବନାଇବା ପାଇଁ। ଦେଖନ୍ତୁ, ସେ ପେଷ୍ଟରେ କ'ଣ କ'ଣ ନେବେ? ଗୋଟେ ଟମାଟୋ ନେଇଛି ଆଉ ଗୋଟେ ପିଆଜ ନେଇଛି ଆଉ କିଛି ଜିରା, ସୋରିଷ, ରସୁଣ, ଏମିତି ଶୁଖିଲା ଲଙ୍କା ଥିଲେ ବି ଆଡ଼୍ କରିପାରିବେ, ବଟ୍ ମୁଁ ଶୁଖିଲା ଲଙ୍କା ପକେଇନି। ତାପରେ ଗୋଟେ କଢ଼େଇ ବସେଇଦେବେ। କଢ଼େଇ ପୁରା ତାତି ଆସିଲେ ସେଥିରେ ତେଲ ଦେଇଦେବେ, କାରଣ କଢ଼େଇ ଯଦି ଗରମ ଥିବ, ମାଛଟା ପକେଇବେ ନା, ତ ମାଛଟା ଭାଙ୍ଗିବନି, ଗୋଟା ବାହାରିବ। ନହେଲେ ସେ ଭାଙ୍ଗିଗଲେ ଏଇଟା ଭଲ ଲାଗିବନି। ତାପରେ ତେଲ ପକେଇଦେଲେ, ପିଆଜ ପକେଇଦେଲେ। ପିଆଜଟା ଟିକେ ବ୍ରାଉନ୍ କଲର୍ ଆସିଲେ ସେଥିରେ ଲଙ୍କା ଗୁଣ୍ଡ ପକେଇଦେବେ। କ'ଣ ପାଇଁ ନା ଲଙ୍କା ଗୁଣ୍ଡ ପକେଇଲେ କଲର୍ଟା ଭଲ ଆସିବ। ତାପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ସେ ପେଷ୍ଟଟା ଏପଟେ ଦେଇକି କଷିବେ, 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 ପୁରା ତାର କଞ୍ଚା ଅଂଶ ଗଲା ଯାଏଁ। ତାପରେ ମାଛ ପକେଇଦେବେ। ଆଉ ଏ ବେସର ବଟାରେ ଲୁଣ ବି ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। କ'ଣ ପାଇଁ? ଆମେ ଭଜାରେ ଦେଇଥିବା ନା। ତାପରେ ବେଶୀ ବି ଏପଟେ ଓଲଟ ପାଲଟ କରିବେନି। ବେଶୀ ଓଲଟ ପାଲଟ କଲେ ମାଛ ଭାଙ୍ଗିଯିବ, ପୁଣି ମୋତେ ଦୋଷ ଦେବେ। ତାପରେ ଟିକେ ଟିକେ କରିକି ତାକୁ ଛାଡ଼ିଦେବେ। ସେଇ ଗୋଟେ ଦୁଇଥର ଓଲଟେଇକି ତାକୁ ଛାଡ଼ିଦେବେ। ଦେନ୍ ତାପରେ ମାଛ ବେସର ଭଜା ରେଡ଼ି। Bye bye.